ସାବଧାନ, ଆପଣଙ୍କ ନାମରେ ଗଭର୍ଣ୍ଣମେଣ୍ଟ ପାଖରେ ପଇସା ପଡ଼ି ରହିଥାଇପାରେ। ଆଜ୍ଞା ହଁ, ଆମ ଇଣ୍ଡିଆରେ 1,84 କୋଟି ଟଙ୍କା ଅନକ୍ଲେମ୍ଡ ହେଇକିନା ପଡ଼ିଛି, ମାନେ କେହି ବି ଏ ଆମାଉଣ୍ଟକୁ କ୍ଲେମ୍ ହିଁ କରୁନାହାନ୍ତି। ଯଥା ବ୍ୟାଙ୍କ ଏଫ୍ଡି ଆଉ ଆକାଉଣ୍ଟରେ 78,000 କୋଟି, ଇନ୍ସୁରାନ୍ସର 14,000 କୋଟି, ମ୍ୟୁଚୁଆଲ ଫଣ୍ଡରେ 3,000 କୋଟି, ଡିଭିଡେଣ୍ଡ ଆଉ ସେୟାର୍ସରେ 9,000 କୋଟି ଟଙ୍କା ପଡ଼ି ରହିଛି। ତ ଆମର ଫାଇନାନ୍ସ ମିନିଷ୍ଟର ମିସେସ୍ ନିର୍ମଳା ସୀତାରାମନ ଲଞ୍ଚ କରିଛନ୍ତି "your money your right" campaign। କ'ଣ ପାଇଁ? ଆପଣମାନେ ଲୋକଙ୍କର ପଇସା ଫେରାଇବା ପାଇଁକିନା। ଆଜ୍ଞା ହଁ, ତ କ୍ଲେମ୍ ଆପଣମାନେ କରିବେ କିପରି? ବ୍ୟାଙ୍କ ଏଫ୍ଡି ପାଇଁକିନା ଆରବିଆଇ ଉଦ୍ଗମ ପୋର୍ଟାଲ, ଇନ୍ସୁରାନ୍ସ କ୍ଲେମ୍ ପାଇଁ ଆଇଆରଡିଏଆଇ ବୀମା ଭରୋସା ପୋର୍ଟାଲ, ମ୍ୟୁଚୁଆଲ ଫଣ୍ଡ କ୍ଲେମ୍ ପାଇଁ ସେବି ମିତ୍ରା ପୋର୍ଟାଲ, ଡିଭିଡେଣ୍ଡ ଆଉ ସେୟାର୍ସର କ୍ଲେମ୍ ପାଇଁକିନା ଆଇଇପିଏଫଏ ପୋର୍ଟାଲ। ତ ଏହି ଭିଡ଼ିଓଟିକୁ ସେଭ୍ କରନ୍ତୁ, ଫ୍ୟାମିଲି ସହିତ ସେୟାର କରନ୍ତୁ, କାରଣ ଯେତେ ଆପଣ ସେୟାର କରିବେ, ହେଇପାରେ କି କାହାର ବି ପଇସା ମିଳିଯାଇପାରେ। କନଫ୍ୟୁଜନ୍ ଥିଲେ କମେଣ୍ଟ କରନ୍ତୁ ମନି। ଆପଣଙ୍କର ପଇସା ଯଦି କୋଉଠି ପଡ଼ି ରହିଛି, ଆପଣ ମଧ୍ୟ ଜାଣିନଥିବେ, ତ ଏଇ ଯୋଉ 1,84 କୋଟି ଟଙ୍କା ଅନକ୍ଲେମ୍ଡ ମନି ଆମ ଇଣ୍ଡିଆରେ ପଡ଼ି ରହିଛି, ସାୟଦ ଆପଣଙ୍କର ପଇସା ବି ତା ଭିତରେ ପଡ଼ିଥାଇପାରେ ଆଉ ଆପଣ କ୍ଲେମ୍ କଲେ ପାଇପାରନ୍ତି। ତ ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ଆଜି ହିଁ ଚେକ୍ କରନ୍ତୁ। ଏଇଭଳି ଫାଇନାନ୍ସିଆଲ ଟିପ୍ସ ପାଇଁ ମୋ ଚ୍ୟାନେଲ ଟୋପି ରାଜକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।